তোমার চাইলে বলিয়া বলছি যাস না আপনার হইলে তুমি করে মধ্যে ভাও হব কেন ମୁଁ ତୁମକୁ ଦେଖିବାକୁ ଆସିଛି ଦେଖିଲ ନା ଆଉ କିଛି ବାକି ଅଛି ଦେଖିଲି ଆଉ ମୁଁ ପସନ୍ଦ ବି କଲି ତାହେଲେ କି ପକଡ଼ କରି ସେ ଚାଲିଲେ କହୁଛି ନାଇଁ ଆରେ ତୁ ପରେ ମତେ ଭାଉ ହବୁ ଆଉ ମୁଁ ଭାବିଥିଲି ସେଇଟା ଟିକେ ମିଠା କଥା ନାହିଁ ମୁଁ ଯିବି କେମିତି ମୁଁ ତତେ ଭାହେବି ତୁ ତ ସମାଜ ଗୁଣ୍ଡରେ ବସି ଯାଇଛୁ ସମସ୍ତ ଜଙ୍ଗଲ ଯେତ କରି ଆକୁ ଭରବାଦ କରି ଯାଇଛୁ ଆଉ ମତେ ସାହସ କରୁଛି କିପରି ଆଉ ଦିନେ ଦିନେ ପାଖକୁ ଆସିବୁ ତ ଚାପଲ ଖାଇବୁ ହଁ ଚାପଲ ଖାଇବୁ ଚାଲ ନାଇଁ ନାଇଁ ଜାଣିବି ତୁ ସେତେବେଳେ ମସ୍ତି ହବୁ ଟିକେ ଗେଲ କରିକି ଚିନ୍ତିନ ଓହୋ ମୁଁ ଜାଣିବା ଜାଣିନି ମୁଁ ଜାଣିନି শান্তি করে গেল ভাই এই জন্য লাগিলে ওই করে তুই জানিস তো তোতে টিকে খেল ফেলবি বলি কিন্তু খেল ফেলি কর হব এবার তুই দেখিব তুই তো মতে ভাও হবনি তেণু ମୁଁ তোতে এইଠି ভাই সীতা চালে কথা কইছে এখন এই যে মতে শিখে
ସମୟ ସହିତ ମଣିଷର ବଦଳିଯିବାକୁ ହୁଏ ଚେଷ୍ଟା କିନ୍ତୁ ଜାଗା ଏବେ ଯିଏ ନାହିଁ ସିନା ପାଇବେ ଅତୁଷ୍ଣା ଚାକିରି କ୍ଷେତ୍ରରେ ନିରାଶାୟୀ ବେକାର ହେଇ ଘରେ ବସିଛି ଜାଗା ମୁଁ ଏବେ ତୁମକୁ ବହୁତ ମନେ ପକାଏ ଜାଗା ପିଲାଟିଏ ଯଦି ଲୁଚି ଲୁଚି ପାଠ ପଢ଼ି ନଥାନ୍ତା ଆଜି ମୁଁ ଗୋଟେ ଅପାଠ ମୂର୍ଖ ହେଇ ରହିଯାଇଥାନ୍ତି ମୋ ମା ବି ତୁମକୁ ବହୁତ ମନେ ପକାନ୍ତି ଜାଗା ଚାଲ ଜାଗା ଆଜି ଆମ ଘର ଆଡ଼େ ବୁଲି ଆସିବ ନାଇଁ ତୋଷ୍ଣା ପିଲାଦିନ କଥା କଣ ତମକୁ ମନେ ନାହିଁ ତୁ ପାଣି ଭିତରୁ ବଞ୍ଚାଇଥିଲି ବୋଲି ତୁମ ମାମା ମୋତେ ତାପରେ ମାରିଦେଲେ ଆଜି ଯଦି ତମ ସାଙ୍ଗରେ ଦେଖିବେ ତୁମ ମାମା ମୋତେ ଜୀବନରେ ମାରିଦେଲେ ସେଇ କଥାକୁ ଆଜି ଯାଇ ମନେ